ବର୍ତ୍ତମାନ ମୁଁ ଲଗାଉଛି ପିଆଜ ହେଲା, ଏଠି ଲଗେଇ ଲଗେଇକି ପୁରା ମୁଁ ପଚିଶ ଆଉ କେତେ ଟାଇପ୍ ଲଗେଇଛି ଦେଖିଛି, ଏଠି ଗୋଟେ ଗଛ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ମାନେ ଟିକେ ଛାଡ଼ି ଛାଡ଼ିକି ଲଗାଉଛି ଆଉ ବହୁତ ଛାଡ଼ି ଛାଡ଼ି ତୁମେ ଲଗାଉଛ? ହଁ ବହୁତ ଛାଡ଼ି ଛାଡ଼ି, ଆଉ ଝାଡ଼ ହବ ଛାଡ଼ିଲେ ହବନି, ଚାରାଙ୍ଗୁଡ଼ ମତେ ଚାରାଙ୍ଗୁଡ଼ି ପାଞ୍ଚ ଆଙ୍ଗୁଡ଼ି ଯିବ ଆଉ ଡେରାଙ୍ଗୁଡ଼ି ଡେରାଙ୍ଗୁଡ଼ି ପାଞ୍ଚ ପୁରୀ ହାତ ଟିକେ ଟିକେ ପଡ଼େ ଲଗାଉଛନ୍, ତାପରେ ଗୋଟେ ଲାଇନ୍ କମ୍ପ୍ଲିଟ୍ ହେଇଯାଇଛି। ହଁ ଭାଇ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସୋ ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ମେଘୁଆ ବି ପାଗ କରିଛି, ଦେଖିନ୍ତୁ ପାଗ ମେଘୁଆ। ସୋ ବର୍ତ୍ତମାନ ଆସି ମାନେ ଏଇଟା ହେଉଛି ଗଭରା ପ୍ଲାଷ୍ଟିକ ଗଭରାଟା, ଦେଖନ୍ତୁ ଏଇଟା ଭାରି ପ୍ରବଳ, ମାନେ ଗୋଟେ ବୋର ପାଣି ମୁଁ ବୋହିନି, ଆଗରେ ପାରିଥିଲି ଏଥର ମୁଁ ପାରେନି। ସୋ ବର୍ତ୍ତମାନ ଆମର ବାଡ଼ିରେ ପଟେ ଦେଖିନ୍ତୁ ବାଡ଼ି ବାଡ଼ିରେ ଅଛନ୍ତି ବାପା ମିକି। ସୋ ବର୍ତ୍ତମାନ ପାଣି ବୋହୁଛି ମୁଁ, ଆଉ ପାଣି ବୋହିକି ଆମର ମାନେ ଲଗାଯିବ କି ସତରେ ପିଆଜ ରସୁଣ ବୋଧେ, ସେଥିପାଇଁ ବାପା କହିଲେ ଯେ ଯାଇକି ପାଣି ବୋହିଦେବ। ସୋ ବର୍ତ୍ତମାନ ଆସିଛି ପୋଖରୀ ପାଖକୁ, ଆଉ ପୋଖରୀରୁ ଆସିକି ପାଣି ନେଇତେ ହେବ ମୋତେ। ସୋ ଚାଲ ପୋଖରୀରୁ ପାଣି ବୋହି ବୋହିକି କେଉଁ ଟାଇପ୍ର ଆମର ଲଗାହେଉଛି ଆଜି ପିଆଜ ରସୁଣ, ସବୁ ବ୍ଲକରେ ଆପଣମାନଙ୍କୁ ଦେଖିବି। ଆଉ ବର୍ତ୍ତମାନ ସେପଟେ ଆମର ପିଙ୍କି ମାନେ ପିଆଜ ମାନେ ସେଗୁଡ଼ା ମାନେ ଇଏ କରୁଛନ୍, ମାନେ ବାଛୁଛନ୍, ମାନେ କେମିତି କି ସବୁ ଗୋଟେ ଗୋଟେ କରିକି ଏକାଠି ଅଛି ନା ପିଆଜ ଗୁଡ଼ା, ଛୋଟିଆ ପିଆଜ ଗୁଡ଼ା, ସୋ ସେଗୁଡ଼ା ସେମାନେ ବାଛିକି ଅଲଗା ଅଲଗା କରିଦେଇଛନ୍ତି। ତ ଚାଲନ୍ତୁ ମୁଁ ଯାଇକି ଦେଖେଇଦେବି, ଆଉ ମୁଁ ଚାଲନ୍ତୁ ପାଣି ବୋହିକି ନେବି। ଏରା ହେଲା ଆମର ପୋଖରୀ, ଆଉ ପୋଖରୀକୁ ନେଇକି ଆସିଛି ଆମର ଏଇଟା ହେଉଛି ଆଉ ଗଗରା। ଚାଲ ପାଣି ପୁରେଇକି ନେଇକି ଯିବା ବର୍ତ୍ତମାନ ଆମର ସେପଟେ ମାନେ ବାଡ଼ି ଆଡ଼କୁ। ବର୍ତ୍ତମାନ ଚାଲିଛି ଆମର ପିଆଜ ଗଛା ଦେଖିନିଅନ୍ତୁ, ଆଉ ସେପଟେ ଅଛି ରସୁଣ। ସୋ ପିଆଜ ରସୁଣ ଆଜି ଲଗାଯିବ ବାଡ଼ିରେ, ସୋ ତେଣୁ କରିକି ଛଡ଼ା ଚାଲିଛି ଏଇଠି। ଏଗୁଡ଼ା ହେଉଛି କିସ ପିଆଜ କୁହନ୍ତି କେଜାଣି, ଘୋଡ଼ା ପିଆଜ ଆରେ କି ଘୋଡ଼ା ପିଆଜ ନା ଗୋଟେ କି କୁହନ୍ତି। ଆଉ ଇଆଡ଼େ ଦେଖିନିଅନ୍ତୁ ଗଜା ଗଜା ଟିକେ ଟିକେ ହେଇଯାଇଛି, ଏଗୁଡ଼ାକ ଗଛ ଲଗାଇ ଦିଆଯିବ। ଆଉ ସେଗୁଡ଼ା ହେଉଛି ରସୁଣ, ରସୁଣଟାକୁ ଗୋଟେ ନେଇଯାଇକି ତାର ଚୋପା ଖାଉଛି, ଆଉ ମାଡ଼ି ମୁଡ଼ା କି ଛତୁ ସେପଟେ ବାପା ପ୍ଲଟ୍ ବନାଉଛନ୍ତି ଦେଖିନିଅନ୍ତୁ। ଆଉ ହଳଟା ଆଣିକି ସେପଟେ ପ୍ଲଟ୍ କରିଦେଲା, ସେପଟେ ନେଇକି ଲଗେଇ ଦିଆଯିବ। ରସୁଣ ତ ନେଇ ନେଇ ଫିଙ୍ଗିଦେଲା, ଯାଇକି ସେଠି ଯାଇକି ପାଇଗଲା ନା, ସେଠି ଯାଇକି ଖେଳ ମାନେ ଖେଳ ଲଗେଇଛି। ସେଇଠି ଆମର ବଛା ଚାଲିଛି, ଫିଙ୍କି ଆମର ବାଛିଛି ଦେଖିନିଅନ୍ତୁ। ଆଉ ମୁଁ ତମର ପାଣି ନେଇ ଆସୁଛି, ଏଇଟା ଗୋଟେ ଶାଗଟା, ଆଉ ଏଇଠି ଆମର ଶାଗ ବୁଣି ଦିଆହେଇଥିଲା ଦେଖିନିଅନ୍ତୁ, ଏଗୁଡ଼ା ଛୋଟିଆ ଛୋଟିଆ ଦେଖାଯାଉଛି ଏଗୁଡ଼ା ଦେଖିନିଅନ୍ତୁ, ବାହାରୁଛି ଗଜା। ଏଇଟା ହେଉଛି ରମା ରମା ମୁଜି, ଏଇଟା ବି ଶାଗ ନା ଇଏ ସୋରିଷ ମଞ୍ଜି ବୋଧେ, ଏଗୁଡ଼ା ସବୁ ଲଗେଇ ଦିଆଯିବ। ସୋ ଏଗୁଡ଼ା ତ ଶାଗ ବାହାରି ଆସିଲା ଆମର, ଅଳ୍ପ ଅଳ୍ପ ଦେଖାଗଲା, ଆଜି ପାଣି ଦେଲେ ପୁରା ଦେଖାଯିବ ବୋଧେ। ସୋ ଚାଲନ୍ତୁ ପାଣି ଆଣିବା ସେପଟେ, ଆମର ସେପଟେ ଲଗେଇବା ପାଇଁ ପିଆଜ ଆଉ ରସୁଣ ଲଗେଇବା ପାଇଁ ସେପଟେ ଚାଲନ୍ତୁ ପାଣି ଆଣିକି ସେପଟେ ଦେଇଦେବା। ଫାଇନାଲି ଫ୍ରେଣ୍ଡସ୍, ଆଉ ଗଗରାରେ ମୁଁ ଦେଖିନିଅନ୍ତୁ ପାଣି ନେଇକି ଆସିଲି, ଆଉ ବର୍ତ୍ତମାନ ଚାଲନ୍ତୁ ସେ ମାନ୍ଦାରେ ମାନ୍ଦାରେ ମୁଁ ଦେଖିଦେଇଛି ଦେଖିନିଅନ୍ତୁ କେଉଁ ଟାଇପ୍ର। ସୋ ବର୍ତ୍ତମାନ ଏଗୁଡ଼ା ବି ନେଇକି ସେ ଟାଇପ୍ର ଆସ ଆସ, କ୍ୟାମେରାମ୍ୟାନ୍ଟା ଆମର ହେଉନି, ତୁମେ ଆସ ଆସ, କ୍ୟାମେରାମ୍ୟାନ୍ ହେଇପାରୁନି। ତ ବର୍ତ୍ତମାନ ଚାଲନ୍ତୁ ଯାଇକି ସେପଟେ ଆମର ପାଣି ଦେଇ ଦିଆଯିବ, ଚାଲନ୍ତୁ ଆଗ ଆମର ପଗଡ଼ିଟା ବାନ୍ଧିଦେବା। ସୋ ଚାଷୀ ଭଳିଆ ବି ଟିକେ ଦେଖାଇବା ଦରକାର, ନହେଲେ ହେବନି, ତାର ଆଗ ପଗଡ଼ିଟା ମାରିଦେବା, ଚାଷୀ ଭଳିଆ ଦେଖାଯାଉଛି ନା ଏ। ଚାଲ ବର୍ତ୍ତମାନ ପାଣିଟା ଦେଇଦେବା ହେଲା। ତ ପାଣି ଏଠି ଭାରି ବି ପ୍ରବଳ ଅଛି, ଆକୁ ନେଇକି ଦରକାର ଆର୍ ପାଣି ଏମିତି ଢାଳିକି ଦେଇ ହବ, ଏମିତି ଆର ପାଣି ଢାଳି କରିଦେଲେ ହବନି, ଅଳ୍ପ ଅଳ୍ପ। ସୋ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା ଦିଆ, ଆଉ ଗୋଟେ ଲାଇନ୍ ଆମର ରହିଗଲା, ସେଠାରେ ପାଣି ଦେଇନି। ତ ଚାଲନ୍ତୁ ସେଟାକୁ ଆଉଥରେ ପାଣି ଆଣିକି ସେଟା ଦିଆଯିବ, ଆଉ ସେପଟେ ରହିଲା ଆମର ପିଆଜ, ଦେଖିନିଅନ୍ତୁ ଆହୁରି ବି ଲାଇନ୍ ତରକାର, ଏଠି ରହିଲା ରସୁଣ, ରହିଲା ପିଆଜ, ଏଗୁଡ଼ା ସବୁ ଛଡ଼େଇ ଛଡ଼ିକି ରଖିଦିଆଯାଇଛି। ତ ଚାହୁଁଛନ୍ତି ଏତିକି ଆଗର ମାନେ ଲଗେଇଦେବେ, ମାନେ ବାପା ଆଉ ମାଆ ମାନେ ଅଛନ୍ତି ସେମାନେ ଲଗେଇଦେବେ, ମୁଁ ଯାଇକି ଆଉଥରେ ପାଣି ନେଇକି ଆସିବି, ସେମାନେ ଲଗାଉଛନ୍। ଯଦି ଆଉଥରେ ମାନେ କିଛି ବଳକା ହୁଏ ତ ଆଉଥରେ ମାନେ ଏମିତି ଗାର କରିକି ପାଣି ଦେଇତେ ପଡ଼ିବ। ସୋ ଚାଲ ବର୍ତ୍ତମାନ ଯାଇକି ପାଣି ନେଇ ଆସିବା। ସୋ ଫାଇନାଲି ଦେଖିନିଅନ୍ତୁ ବାପା କେ ଟାଇପ୍ର ଲଗାଉଛନ୍ତି ଏଠି, ଏଠି ଗୋଟେ ଗୋଟେ କରିକି ରସୁଣ ବର୍ତ୍ତମାନ ଲଗାଣିଆ ମାନେ ରସୁଣ ଲଗା ଦେଇଛି। ବର୍ତ୍ତମାନ ୟାକୁ ଦେଲା ମାନେ ପୁରା ବତରିଗଲା ମାଟିଟା, ଆଉ ଏଠି ରସୁଣ ଗୁଡ଼ା ଯେତିକି ଗେଞ୍ଜି ଦିଆଯିବ ସବୁ ପଶିଯିବ ଆରାମସେ ହେଲା, ଆଉ ଟିକେ ଛାଡ଼ି ଛାଡ଼ିକି ବି ଲଗା ହେଉଛି। ତ ଦେଖନ୍ତୁ ଏଇ ଟାଇପ୍ କେ ଟାଇପ୍ର ପଶିଯାଉଛି ପୁରା,
ତେଣୁ କରି ଆଗ ମାନେ ଟିକେ ପାଣି ଦେଇ ଦେଉଛି ଆଉ ଶୁଖିଲା ଦେଲାକୁ ପଶୁବନି ନା ତେଣୁ କରିକି ଟିକେ ଏଇଠି ଅଦା ଅଦା କରିକି ଦିଆଯାଉଛି ଆଉ ଅଦା ଅଦା ଗୁଡ଼ାରେ ଗୋଟେ ଗୋଟେ ଅଛି ଆଉ କେକେରେ କେକେରେ ଦୁଇଟା ବି ଅଛି ତ ଥାଉ ସେମିତି ଦେଇଦେବା ଆଉ ଏଇଟା ତ ମାଟି ଫାଟି ବି ଦେବାର ନାହିଁ କାରଣ ଏଠି କୁକୁଡ଼ା ପଶିଲେ ସେ ଇଚ୍ଛାରେ ଦେବ କୁକୁଡ଼ା ବସିପାରୁନି ମାଟି ନଦେଲେ ବି କିଛି ନାହିଁ ସେ ଉପରେ ଉପରେ ପାଖରେ ପାଖରେ କେଇଟା ଉପରେ ବାପା ଲଗେଇ ଦେଉଛନ୍ତି ସେ ଚାଲନ୍ତୁ ସେମାନେ ଲଗାଉଥାନ୍ତୁ ଆଉ ଆମେ ଆମର ଆଉ ଥରେ ପାଣି ଆସିବା ଆଉ ଋତୁ ବାବା ମାନେ ଏପଟେ ଅଛନ୍ତି ସେମାନେ ବି ଯାଇ ଜାଲ ଭିତରେ ସେ ଚାଲ ଚାରିଟା ଆମର ହେଇଗଲା ଲାଇନ୍ 1, 2, 3, 4 ସେପଟେ ଗୋଟେ ଲାଇନ୍ଟା ଅଛି ଦେଖାଯାଉଛି ସେଇଟା ପାଣି ଦିଆହେଇନି ସେ ତେଣୁ କରିକି ସେଇଟା ଶୁଖିଲା ଦେଖାଯାଉଛି ହେଲା ଆଉ ପଟେ ରହିଲା ସବୁ ସେପଟେ ରହିଛି ଶାଗ ଫାଗ ସେ ଚାଲ ଯାଇକି ଆଉ ଥରେ ପାଣିଟା ନେଇ ଆସିବା ବର୍ତ୍ତମାନ ମୁଁ ଲଗାଉଛି ପିଆଜ ଲାଇଟ୍ ଲଗେଇ ଲଗେଇକି ପୁରା ମୁଁ ପଚିଶି ଆଉ କେ ଟାଇପ୍ ଲଗେଇଛି ଦେଖିଦେବି ଏଠି ଗୋଟେ ଗଛ ଏଠି ଗୋଟେ ମାନେ ଟିକେ ଛାଡ଼ି ଛାଡ଼ିକି ଲଗାଉଛି ଆଉ ବହୁତ ଛାଡ଼ି ଛାଡ଼ି ତୁମେ ଲଗାଉଛ ହଁ ବହୁତ ଛାଡ଼ି ଛାଡ଼ି ଆଉ ଝାଡ଼ ହବ ଯେ ହବନି ଚାରାଙ୍ଗୁଡ଼ ମାତ୍ର ଛାଡ଼ ଆଉ ଚାରାଙ୍ଗୁଡ଼ି ପାଞ୍ଚ ଆଗୁଡ଼ି ଦିଦି ଅଛି ଚାରାଙ୍ଗୁଡ଼ି ପାଞ୍ଚ ପତ୍ର କୋଡ଼ିଏ ହାତ ଅଛି ଗୋଟେ ଦୁଇଟା ଏଗୁଡ଼ା ଦେଖି ନିଅନ୍ତୁ ଗଜା ଗଜା ହେଇଛି ବର୍ତ୍ତମାନ ଆଉ ଗୋଟେ ଲାଇନ୍ ସେଟା ଗୋଟେ ଲାଇନ୍ କମ୍ପ୍ଲିଟ୍ ହେଇଗଲା ଆମର ବର୍ତ୍ତମାନ ନେଇକି ଯାଉଛି ବାପା ସେପଟେ ଲଗଉଛନ୍ ତାପରେ ଗୋଟେ ଲାଇନ୍ କମ୍ପ୍ଲିଟ୍ ହେଇଯାଇଛି A few moments later ଆମର ଗାରଟା କେ ଟାଇପ୍ ରହୁଛି ଦେଖି ନିଅନ୍ତୁ ଏଠି ଧରି ଧରିକି ଏଇ ଟାଇପ୍ର ଗାର ହେଉଛି ହେଲା ଏବଂ କାଠିଦା ହେଉଛି ସେଠି ଜାଲ ବି ଦେଖତେ ହେଉଛି ନହେଲେ ପୁରା ଜାଲ ବି ଏକାଥରେ ଛିଡ଼ିଯିବ ତେଣୁ କରିକି ଦେଖି ଯାଇକି କରତେ ହେଉଛି ସେଇଟା କାଟିଦେଲେ ହେଇଥାନ୍ତା ସେଟାକୁ ତ ରଖିଦେଇକି ଏକା ହେଇଗଲା ଗୋଟେ ବର୍ତ୍ତମାନ ଆମର ଲାଷ୍ଟ ପହଞ୍ଚିଲାଣି ତେଣୁ କରିକି ଏଡ଼େ ଆଉଥରେ ଲାଷ୍ଟ କରିଦିଆଯାଇଛି ଦେଖିନି ବର୍ତ୍ତମାନ ହେଇଗଲା ଏଇଟା ଗୋଟେ ଗାର ଆଉ ଗୋଟେ ଗାର ବର୍ତ୍ତମାନ ଯିବ ଟିକେ ଟିକେ ଛାଡ଼ି ଛାଡ଼ିକି କରିଦିଆହେଉଛି ଦେଖିନାହାନ୍ତି ଲଙ୍ଗଳ ଅଟୋରେ ହଳ ଜଙ୍ଗଳ ଦୁଇଟା ଆଉ ଆମର ଅଳ୍ପ ଅଳ୍ପ ବାକି ଅଛି ଦେଖିନାହାନ୍ତି କେତେ କେତେ ଅଛି ପିଆଜ ଅଳ୍ପ ଅଛି ଏତିକି ଅଛି ପିଆଜ ଆଉ ରସୁଣ ଗୁଡ଼ା ଏତିକି ଅଛି ଦେଖିନାହାନ୍ତି ହେଇଗଲା ସେ ଦୁଇଟା କି ତିନିଟା ଲାଇନ୍ ହେବ ଲାଇନ୍ ହେବ ଶାଗ ନାହିଁ ଦେଲେ ଆହୁରି ସେତିକିଟା ଆମର ହେଇଗଲା ସେ ବର୍ତ୍ତମାନ ଆଉ ଥରେ ଦୁଇ ଥର ମୋତେ ପାଣି ଆଣିତେ ପଡ଼ିବ ସେଗୁଡ଼ା ମାନେ ଆଉ ଦୁଇଟା ରହିଲା ତ ଆଉ ଥରେ ପାଣି ଆଣିତେ ବୋଧେ ମୋତେ ପଡ଼ିବ ସେଗୁଡ଼ା ଦେଇକି ଦେଇଦେବା ଆଉ ଏପଟେ ଆମର ଶାଗ ଦିଆଯିବ ସବୁଠୁ ଆଉ ଗୋଟେ ଗୋଟେ ଅଲଗା କିଛି ଗଛ ଦେଖିଦେବା ସେଗୁଡ଼ା ବି ଦେଇ ଦିଆହେବ ଟମା ଫମା ଗଛ ଟିକେ ଦେଇ ଦିଆଯିବ ସୋ ଚାଲ ବର୍ତ୍ତମାନ ସେପଟ ପାଇଁ ଟିକେ ପାଣି ନେଇ ଆସିବା ଦେଇକି ଆମର ମାନେ ଲଗେଇବା ସେପଟେ ବି ବାପା ସେଗୁଡ଼ା ବଡ଼ ବଡ଼ ଯେଉଁ ଅଛି ହୁଣ୍ଟାଳ ଗୁଡ଼ା ଯେଉଁ ଅଛି ବଡ଼ ବଡ଼ ମାଠ ଖଣ୍ଡ ଗୁଡ଼ା ସେଗୁଡ଼ାକୁ ସାଇଡ଼୍ କରିଦେଉଛନ୍ତି ନହେଲେ ଭିତରେ ରହିଲେ ସେଗୁଡ଼ା ମାନେ ଗଛ ଗୁଡ଼ାକ ଜାଙ୍କିଯିବ ସେଗୁଡ଼ା ସାଇଡ଼୍ କରିଦେଉଛନ୍ତି ହବା ତ ଚାଲନ୍ତୁ ବର୍ତ୍ତମାନ ମୁଁ ମୋର ପାଣି ଆଣିବି ପାଣି ଆଣିବା ଦାୟିତ୍ୱ ତା ମୋର ଚାଲ ପାଣି ଆଣିଦେବେ ଆଉ ଏପଟେ ବି ପାଣି ଟିକେ ଦେଇଦେବାର ଅଛି ଏପଟେ ବି ଛୋଟିଆ ଛୋଟିଆ ଗଛ ଦେଖାଉଛି ଦେଖିଯିବ ମୁଁ ଆପଣଙ୍କୁ ସେପଟେ ବି ଛୋଟ ଛୋଟ ଗଛ ବାହାରିଯାଇଛି ତ ତେଣୁ କରିକି ପାଣି ଆଣିକି ସେପଟେ ବି ଦେଇତେ ପଡ଼ିବ ଆଉ ଏପଟେ ତ ଆଉ ତ ଦେବାର ନାହିଁ ତ ଏପଟେ ଶୁଖିଲା ଗୋଟେ ଦେବା ସେଗୁଡ଼ା ଓଦା ଗୋଟେ ଦେବାର ନାହିଁ ସୋ ଚାଲ ଗୋଟେ ସାଇଡ଼୍ କଥା ଆମେ ଯାଇକି ଥରେ ପାଣି ନେଇ ଆସିବା ଫ୍ରେଣ୍ଡସ୍ ଆଉ ମାନେ ସେପଟେ ଆମର ସବୁ ଗଛ ଗଛ ଲଗେଇଦେଲି ଆଉ ପାଣି ଟିକେ ବି ଦେଇଦେଲି ନା ତେଣୁ କରିକି ସନ୍ଧ୍ୟା ହେଇଗଲା ବହୁତ ଡେରି ହେଇଗଲା ଦେଖିନାହାନ୍ତୁ ପୁରା ସନ୍ଧ୍ୟା ହେଇଗଲା ଆଉ ବର୍ତ୍ତମାନ ମୁଁ ଖାଉଛି କିସ ଦେଖିନାହାନ୍ତୁ ଏଇଠି ଅଛି ଆମର ସିମେଇ ଆଉ ନଡ଼ିଆ କୁର ଦେଇକି କରିଛି ପିଙ୍କି ଆଉ ସିମେଇ କ୍ଷୀର ଫେର ଦେଇକି କରିଛି କେ ଟାଇପ୍ର ଦେଖନ୍ତୁ ବର୍ତ୍ତମାନ ମୁଁ ଖାଉଛି ସୋ ଚା' ବି ଅଛି ଏଠି କ୍ଷୀର ଚା' ସୋ ସବୁ ଖାଉଛି ସୋ ଚାଲ ବାବୁ ସୋ ଚାଲନ୍ତୁ ଆଗ ଖାଇନେବା ଚା' ଫା ପିସାର ନେବା ତା'ପରେ ସ୍ୱେଟର୍ ଫୁଟର ପିନ୍ଧିନେବା ଥଣ୍ଡା ବି ପ୍ରବଳ ଲାଗୁଛି ଆଉ ଚାଲ ଖାଇନେବା ଫ୍ରେଣ୍ଡସ୍ ଆଉ ମୁଁ ସେଗୁଡ଼ା ଖାଇସାରିଥିଲି ମାନେ ଆମର ହେଇଥିଲା ଯେଉଁ ହେଇଥିଲା ଆଉ ସିମେଇ ଆଉ ତା ଦେହରେ ପଡ଼ିଥିଲା ଆମର ନଡ଼ିଆ କୁରା ସୋ ଆଉ ଚା' ମିଶିକି ପିଇଦେଲି ଆଉ ପିଙ୍କି ଆମର ଖାଉଥିଲା ସେଗୁଡ଼ା ଖାଇଲାନି ମାନେ କ୍ଷୀର କ୍ଷୀର ଲାଗିଲା ନା କ୍ଷୀର ପକେଇଥିଲା ଆଉ କ୍ଷୀର ବେଶୀ ସେ ପିଏନି କ୍ଷୀର ଖାଏ କିନ୍ତୁ ଘିଅ ଘିଅ
ବାସ୍ତରା ତେଣୁ କରିକି ସେ କହିଲା ଆଉ ମୁଁ ଖାଇବିନି ତୁମେ ଖାଇଦିଅ ସବୁ ମୋର ଭାଗ ସବୁ ହେଇଗଲା ଆଉ ଦ୍ୱିତୀୟ ତ ଏମିତିରେ ବି ଖାଏନି ସୋ ତେଣୁ କରି ମୋର ରହ ହେଲା ମୁଁ ଖାଇସାରିଲି ବର୍ତ୍ତମାନ ଆଉ ଖାଇକି ସେଠି ଚାପା ବି ବର୍ତ୍ତମାନ ପିନ୍ଧିଲି ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଯାଇକି ଆମର ସ୍ୱେଟର୍ଟା ଆଗ ପିନ୍ଧି ନେବା ଥଣ୍ଡା ବି ଲାଗୁଛି ସୋ ସ୍ୱେଟର୍ଟା ପିନ୍ଧି ନେଇକି ତାପରେ ଦୋକାନରେ ବସ ରହିଛି ଏଇଠି ଆସିକି ଆଉ କିସ କର ଚେୟାର ବି ପଡ଼ିଛି ଯାଇକି ରାଜା ଚେୟାର ସୋ ଏଇଟା ହେଉଛି ଆମର ରାଜା ଚେୟାର ସୋ ଏଇଠି ଆସିକି ମୁଁ ବସିକି ପୁରା କୁଙ୍କୁଡ଼ିକି ନା ଏମିତି ବସିକି ଥାଏ ଆଉ ଥଣ୍ଡା ଲାଗିଲା କିସ କର ଆଗକୁ କିଛି କହିହେବନି ସୋ ତେଣୁ କରିକି ଦୋକାନ ବନ୍ଦ ହେବା ପର୍ଯ୍ୟନ୍ତ ମୁଁ ଏଇଠି ବସିଥାଏ ଆଉ ରହିଲା ତ ଦୋକାନ ଦେଖିନାହାନ୍ତୁ ରାତି ବର୍ତ୍ତମାନ ହେଇଗଲା ସୋ ଚାଲ ଆଗ ଯାଇକି ସ୍ୱେଟର୍ଟା ପିନ୍ଧି ନେବା।